ପ୍ରଚଣ୍ଡ ଖରାରେ ପାଦର ବେଗ ସିନା କମିଯାଉଥିଲା, ହେଲେ ଅଟକୁ ନଥିଲା। ଏମିତି ଦୃଶ୍ୟ ଦେଖି ଏକ ଗଛ ତଳେ ଛାଇରେ ସେମାନଙ୍କୁ ଅଟକାଇ କଥାବାର୍ତ୍ତା ହେବାରୁ ଜଣାପଡ଼ିଥିଲା ସେମାନଙ୍କର ସଂଘର୍ଷମୟ ଜୀବନର କାହାଣୀ। ଏମାନେ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଚନ୍ଦନନଗରର ଅସହାୟ ବୃଦ୍ଧ ଦମ୍ପତି ବୀର ବାହାଦୁର ଓ ତାଙ୍କ ସ୍ତ୍ରୀ କୁନ୍ତଳା ଛାତ୍ରିଆଙ୍କ କଥା। ପରିବାର କହିଲେ କେବଳ ସ୍ୱାମୀ ଓ ସ୍ତ୍ରୀ। ଭେଣ୍ଡିଆ ପୁଅ ରୋଗରେ ଆରପାରିକୁ ଚାଲିଯାଇଛି। ଦିନ ଆରମ୍ଭ ହେଲେ ବାହାରି ଯାଆନ୍ତି ନିଜ ରୋଜଗାରରେ। ଏଣେତେଣେ ବୁଲି ବୁଲି ରାସ୍ତାକଡ଼ରେ ପଡ଼ିଥିବା ପ୍ଲାଷ୍ଟିକ୍ ବୋତଲ ଗୋଟାଇ ତାକୁ ବିକ୍ରି କରନ୍ତି। ଯାହା କିଛି ପଇସା ରୋଜଗାର କରିଥାନ୍ତି ସେତିକିରେ ସେମାନଙ୍କ ପରିବାର ଚଳିଥାଏ। କୌଣସି କାରଣରୁ ଦିନଟିଏ କାମ କରିବାକୁ ନ ଯାଇପାରିଲେ ସ୍ୱାମୀ ସ୍ତ୍ରୀଙ୍କୁ ଭୋକ ଉପାସରେ ଶୋଇବାକୁ ପଡ଼େ। ଏମାନଙ୍କ ପାଇଁ ସରକାରୀ ସହାୟତା ସାତ ସ୍ୱପ୍ନ। ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ରାସନ କାର୍ଡ। ଇଏ ସରକାର ଯେନ୍ ଯୋଜନା କହିଛନ୍, ଘର ଘର ରନ୍ଧା କାନ୍ଦ ଚାଉଲ ଦଉଛନ୍, ପାଇଯ ରାସନ କାର୍ଡ ଅଛି? ରାସନ କାର୍ଡ ଥିଲେ ବି ନାଇଁ ମିଳିବ ଚାଉଲ। କେମିତି ସପ୍ଲାଏ ପି ଯା ଫଲ ଯଗା ଯା ଢିଙ୍କ ଯା ଚାଉଲ ନେଇଦେବ। ଅଗଲେ ମାସେ ଦୁଇ ମାସେ ନେଇଦେଲେ ମାସେ ତିନି ମାସେ ନେଇ ମିଳିବ। ଆମକୁ ଚାଉଲ ନାଇଁ ମିଳିବା, ଭତ୍ତା ପଇସା ବି ନାଇଁ ମିଳିବା, ରାସନ କାର୍ଡ ପଇସା ବି ନାଇଁ ମିଳିବା। କାଣା ବିକ୍ସ ହେଟା କହ? ଏଇଟା ନା କାନୁ ସେ ଦୁଇଶହ ତିନିଶହ ହେଇଯାଇସି ବୋଲେ ସେ ତ ପାନ ବୋତଲ ଲାଗେ ଫିକି ଦେଇଥିଲେ ସେଟା ମାନେ ଭେଟି ଭେଟିକି ନଉଛୁ। ଆମେ ବୋଲୁଛୁ ସରକାର ଯଦି ସେ ଆମକୁ ଭଲ ଭାବେ ଚଲାବେ ସାହାଯ୍ୟ କରିବେ ବୋଲେ ତାକୁ ଆମେ ନମସ୍କାର। ରାଜ୍ୟ ସରକାର ଗରିବ ଖଟିକିଆଙ୍କ ପାଇଁ ଗଣ୍ଡା ଗଣ୍ଡା ଯୋଜନା କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଇଏ ହେଉଛି ତାର ବାସ୍ତବ ଚିତ୍ର। ତେବେ ତୁରନ୍ତ ସରକାରୀ ସ୍ତରରେ ଏହି ବୃଦ୍ଧ ଦମ୍ପତିକୁ ଚିହ୍ନଟ କରାଯାଇ ସମସ୍ତ ସରକାରୀ ସହାୟତା ଯୋଗାଇବାକୁ ସ୍ଥାନୀୟ ଲୋକେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ସରକାରଙ୍କ କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଉ ଇଆଡ଼େ ଅନେକ ଆମର ଯେଉଁ ସରକାରୀ ସହାୟତା ପାଉଛନ୍ତି ତା ମଧ୍ୟରୁ ଅନେକ ଲକ୍ଷପତି ଅଛନ୍ତି, ଯାହାର ନିଜର କୋଠାଘର ଅଛି, ପଟା ଜାଗା ଅଛି, ସେମିତି ଲୋକମାନେ ସରକାରଙ୍କ ସବୁ ଯୋଜନାକୁ ହଡ଼ପ କରି ନେଉଛନ୍ତି। ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଯେଉଁମାନେ ଆକ୍ଚୁଆଲି ଏଇ ହିତାଧିକାରୀ ମାନେ ଯେଉଁମାନେ ପାଇବାର ଯୋଗ୍ୟ ତାଙ୍କୁ ଦିଆଯାଉ, ଓ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ହିତାଧିକାରୀ ତାଲିକାରୁ କଟାଯାଉ। କେବେ ଏହି ବୃଦ୍ଧ ଦମ୍ପତିଙ୍କ ଉପରେ ସରକାରୀ ବାବୁଙ୍କ ଶୁଭଦୃଷ୍ଟି ପଡ଼ିବ ଏବଂ ଏମାନଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ତାକୁ ଅପେକ୍ଷା। ସମ୍ବଲପୁର ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଅଟିତ୍।